ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରଜ ସ୍ପେଶାଲ୍ ଚାଲନ୍ତୁ ଆଜି ବନେଇବା ଆମ୍ବରେ ତିଆରି ପୋଡ଼ପିଠା। ଏଥିପାଇଁ ମୁଁ କ'ଣ କରିଛି ନା 250 ଗ୍ରାମ ପାଖାପାଖି ବାସୁମତୀ ଚାଉଳକୁ ଭିଜେଇ ନେଇଛି, କିଛି କଟା ନଡ଼ିଆ, କିଛି କୋରା ନଡ଼ିଆ ଆଉ କିଛି ଗୁଡ଼। ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ପ୍ରଥମେ ଗୋଟେ କଡ଼େଇ ବସେଇ ମୁଁ ଗୁଡ଼ଟିକୁ ମେଲ୍ଟ କରିନେବା ପାଇଁ ଗରମ କରିନେଇଛି। ଗୁଡ଼ ଟିକେ ମେଲ୍ଟ ହେଇ ଆସିଲେ ଆମେ ମୁଁ ପାଖାପାଖି ଦୁଇଟା ଆମ୍ବ, ପାଚିଲା ଆମ୍ବକୁ କାଟିକି ତାକୁ ପିଉରି ବନେଇ ନେଇଛି। ଦେଖନ୍ତୁ, ଗୁଡ଼ ମୋର ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଗୁଡ଼ରୁ ଟିକେ ପାଣି ମରି ଆସିଲେ ମୁଁ ବର୍ତ୍ତମାନ କ'ଣ କରିବି ନା ଆମ୍ବର ଯେଉଁ ପିଉରିଟା ବନେଇଥିଲି, ତାକୁ ଆଡ଼୍ କରିନେବି। ଆମ୍ବର ପିଉରିକୁ ଭଲ ଭାବରେ ଗୁଡ଼ର ସହିତ ମିଶାଇ ଦେବି। ଏଇଟା ତ ଏଇ ଡିଶ୍ର ହିରୋ ଇନଗ୍ରିଡ଼ିଏଣ୍ଟସ୍, ସେଥିପାଇଁ ଆମ୍ବକୁ ବହୁତ ଭଲ ଭାବରେ ଗୁଡ଼ ସହିତ ମିଶାଇବାକୁ ପଡ଼ିବ। ଯେମିତି ଗୁଡ଼ରେ ଆମେ ନର୍ମାଲ୍ ଚାଉଳ ବଟାକୁ ଜନ୍ତିଥାନ୍ତି, ସେମିତି ଆମ୍ବକୁ ପ୍ରଥମେ ୟାକୁ ଜନ୍ତିବା। ଆମ୍ବ ଭଲ ଭାବରେ ଗୁଡ଼ ସହିତ ମିଶି ଆସିକି ଟିକେ ଫୁଟିଲେ ଆମେ ସେଥିରେ ପାଖାପାଖି 2 ଟି ସ୍ପୁନ୍ ପାନମହୁରି ଆଉ କାଟିକି ରଖିଥିବା ନଡ଼ିଆ ଖଣ୍ଡ ଆଉ ନଡ଼ିଆ କୋରା ସବୁ ଦେଇକି ଭଲ ଭାବରେ ମିଶାଇଦେବା। ପାନମହୁରି ଦେଲେ ପୋଡ଼ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପୁରା ଟ୍ରାଡ଼ିସନାଲ୍ ୱେରେ ବନେଇବା ଆଜି ଆମ୍ବ ପୋଡ଼ପିଠା। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଚାଉଳକୁ ଭିଜେଇକି ରଖିଥିଲି, ବାସୁମତୀ ଚାଉଳ, ତାକୁ ମୁଁ ବାଟି ଦେଇଛି। ବର୍ତ୍ତମାନ ମୁଁ ତାକୁ ଏ ଯେଉଁ ଆମ୍ବ ଆଉ ଗୁଡ଼ର ମିକ୍ସ ଥିଲା, ତା ଦେହରେ ଭଲ ଭାବରେ ନେଇ ମିଶାଇ ଦେଇଛି। ଦେଖନ୍ତୁ, ମୋର ଯନ୍ତଣୀ ଅଧା ଅଧି ପ୍ରସ୍ତୁତ ହେଇଗଲାଣି। ଆକୁ ପୁରା ସିମ୍ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ବନେଇବେ, ନହେଲେ ତଳ ଗୁଡ଼ା ପୁରା ଲାଗିଯିବ। ବର୍ତ୍ତମାନ ମୁଁ ଟେଷ୍ଟ ପାଇଁ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିଛି ଏଥିରେ। ଦେଖନ୍ତୁ, ମୋର ଯନ୍ତଣୀ ପ୍ରାୟ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ କ'ଣ କରିବା ନା ମୁଁ ଗୋଟେ କେକ୍ ପ୍ୟାନ୍ ନେଇଛି। ଏଥିରେ ପାଖାପାଖି 1 ଟେବୁଲ୍ ସ୍ପୁନ୍ ଘିଅ ଦେଇକି ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେଇଛି, କାହିଁକିନା ପିଠାଟା ଛାଡ଼ିବାକୁ ଆମକୁ ସୁବିଧା ହେବ। ବର୍ତ୍ତମାନ ଯନ୍ତଣୀ ଜନ୍ତି ହେଇଯାଇଛି। ଆକୁ ଗରମ ଗରମ କେକ୍ ପ୍ୟାନ୍କୁ ନେଇଯିବା, ଥଣ୍ଡା କରିବାନି। ଦେଖନ୍ତୁ, ପାଣି ହାତରେ ଆକୁ ମୁଁ ବହୁତ ଭଲ ଭାବରେ ସେପ୍ ଦେଇ ନେଇଛି। ଏହାପରେ 2 ଚାମଚ ପାଖାପାଖି ମୁଁ ଗୁଆ ଘିଅ ନେଇଛି। ଭଲ ଭାବରେ ବ୍ରସ୍ ସାହାଯ୍ୟରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ଏହାଦ୍ୱାରା କ'ଣ ହେବ ନା ପିଠା ତ ଏକରେ ଇଜିଲି ଛାଡ଼ିଯିବ କେକ୍ ପ୍ୟାନ୍ରୁ, ତାପରେ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଖାଇବା ପାଇଁ ପାଟିକି ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଆକୁ କଦଳୀ ପତ୍ର କିମ୍ବା ଶାଳ ପତ୍ରରେ ବି ଦେଇକି ପୋଡ଼ି ପାରିବେ, କିନ୍ତୁ ଯେହେତୁ ସଂକ୍ରାନ୍ତି ଥିଲା, ମୁଁ ପିଠା ଟିକେ ପୋଡ଼ିନି। ଏହା ଦେହରେ ଭଲ ଭାବରେ ନଡ଼ିଆ ଆଉ କାଜୁ ଖଣ୍ଡ ଦେଇକି ସୁନ୍ଦର ଭାବରେ ସଜେଇ ନେଇଛି। ବର୍ତ୍ତମାନ ଆଉ ଗୋଟେ କଡ଼େଇରେ ମୁଁ କିଛି ଲୁଣ ଦେଇକି, ଲୁଣ ଗରମ କଡ଼େଇ ଟିକେ ପ୍ରି ହିଟ୍ କରିନେଇଥିଲି। ଷ୍ଟାଣ୍ଡ ରଖିକି ବର୍ତ୍ତମାନ କେକ୍ ଟ୍ୟାନ୍ ଟିକେ ରଖିକି ଘୋଡ଼େଇ ନେଇଛି। ପାଖାପାଖି ଫାର୍ଷ୍ଟ ଆମେ 5 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ 35ରୁ 40 ମିନିଟ୍ ଲୋ ଫ୍ଲେମ୍ରେ ବର୍ତ୍ତମାନ ମୋର ପୋଡ଼ ପିଠାଟିକୁ ମୁଁ ଷ୍ଟିମ୍ କରିନେଇଛି। ଦେଖନ୍ତୁ, ଛୁରୀ ପୁରେଇକି ମୁଁ ଦେଖିଲା ବେଳକୁ ଛୁରୀ ବି ଇଜିଲି ବାହାରି ଆସୁଛି ଆଉ ତା ଦେହରେ କିଛି ବ୍ୟାଟର୍ ବି ଲାଗୁନି। ତାମାନେ ମୋର ଅଲରେଡ଼ି ଏଇଟା ବନିଯାଇଛି। ଆପଣଙ୍କର ମାନେ ଯନ୍ତଣୀର କ୍ୱାଣ୍ଟିଟି ଦେଖିକି ଆପଣ ଟାଇମ୍ ଏପଟ ସେପଟ କରିପାରିବେ ଆଉ ମଝିରେ ମଝିରେ ଚେକ୍ କରୁଥିବେ। ଅତି କମ୍ରେ 35 ମିନିଟ୍ ପରେ ଆପଣ ଚେକ୍ କରିବେ। ଦେଖନ୍ତୁ, ଏହା ଦେହରେ ମୁଁ ଗୋଟେ ପ୍ଲେଟ୍ ଦେଇକି ତାକୁ ଆର ପଟକୁ ଓଲଟେଇ ଦେଇଛି। ମୋର ବହୁତ ହି ସୁନ୍ଦର ଭାବରେ ପୋଡ଼ ପିଠାଟି ବାହାରି ଆସିଛି ଆଉ ବହୁତ ଭଲ ବି ଦେଖାଯାଉଛି। ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍କୁ, ଲାଇକ୍।